ପାଟଣା ଥାନାର ନୂତନ ଥାନାଧିକାରୀ ଦୀପ୍ତିରଞ୍ଜନ ସାହୁ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାଧିକାରୀଙ୍କ ରାଉରକେଲା ଓ ସୁନ୍ଦରଗଡ଼ ପୁଲିସ ଜିଲ୍ଲାକୁ ବଦଳି ପରିପ୍ରେକ୍ଷୀରେ ପାଟଣା ଥାନାଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାକୁ ବଦଳି ହୋଇଥିଲା। ତାଙ୍କ ବଦଳରେ ଆଜି ନୂତନ ଭାବେ ଦୀପ୍ତିରଞ୍ଜନ ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାର ଭସ୍ମା ଥାନାର ଥାନାଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ସେ ପାଟଣା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସମସ୍ତ ବେଆଇନ କାର୍ଯ୍ୟକଳାପ ବନ୍ଦ କରି ଅପରାଧକୁ ନିୟନ୍ତ୍ରଣ କରିବେ ବୋଲି ପ୍ରକାଶ କରିଛନ୍ତି। ବିର ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।